ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ତିଆରି କରିବା ଚିକେନ୍ କୋରମା ଦେଶୀ ଷ୍ଟାଇଲରେ। ପ୍ରଥମେ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ନେଇଯାଆନ୍ତୁ। ତାପରେ ଖଡ଼ା ମସଲା ପକାଇ ଅଳ୍ପ ଟିକେ ଭାଜି ଦିଅନ୍ତୁ। ପାଖାପାଖି 3ଟା ଟମାଟୋ ନିଅନ୍ତୁ। ତାପରେ ଟମାଟୋ ଗୁଡ଼ିକୁ କାଟି ଗୋଟେ ହେମଦସ୍ତାରେ ଭଲ କରି ପେଶି ଦିଅନ୍ତୁ। ସେଇ ପେଶା ଟମାଟୋକୁ ବର୍ତ୍ତମାନ କଡ଼େଇରେ ଭାଜି ଦିଅନ୍ତୁ। ଅଳ୍ପ ଭାଜିଲା ପରେ ପାଖାପାଖି 1 କେଜି ଚିକେନ୍ ନିଅନ୍ତୁ। ସେ ଚିକେନ୍କୁ ଭାଜି ହୋଇଥିବା ଟମାଟୋ ସାଙ୍ଗେ ଭାଜି ଦିଅନ୍ତୁ। ଚିକେନ୍ ଓ ଟମାଟୋକୁ ଭଲ କରି ଗୋଳେଇ ନିଅନ୍ତୁ। ତାପରେ ତାକୁ ଢାଙ୍କି ଦିଅନ୍ତୁ। ବର୍ତ୍ତମାନ ପାଖାପାଖି 2ଟା ଲଙ୍କା, କିଛି ରସୁଣ ଓ ଅଦା ନେଇ ହେମଦସ୍ତାରେ ଭଲ କରି କୁଟି ଦିଅନ୍ତୁ। ବର୍ତ୍ତମାନ ଏଇ ଛେଚା ଲଙ୍କା, ଅଦା ଓ ରସୁଣକୁ ଭଜା ହୋଇଥିବା ଚିକେନ୍ ଉପରେ ପକାଇ ଦିଅନ୍ତୁ। ସାଙ୍ଗରେ ଆପଣ ହଳଦୀ, ଲଙ୍କା, ଧନିଆ, ଜିରା ଗୁଣ୍ଡ ପକାଇ ପାରିବେ। ସାଙ୍ଗରେ ଲୁଣ ପକାଇ ପାରିବେ ସ୍ୱାଦ ଅନୁସାରେ। ବର୍ତ୍ତମାନ ସବୁ ମସଲାକୁ ଭଲ କରି ଗୋଳେଇ ଦିଅନ୍ତୁ। ମସଲା ଗୋଳେଇ ହେଇସାରିଲା ପରେ ପାଖାପାଖି 5 ମିନିଟ୍ ପାଇଁ ତାକୁ ଢାଙ୍କି ଦିଅନ୍ତୁ ଧିମା ଆଞ୍ଚରେ। ଅନ୍ୟ ଗୋଟେ ଜାଗାରେ କିଛି ଚାରିମଗଜ, ଚିନାବାଦାମ, ଭଜା କାଜୁ ନେଇ ତାକୁ ହେମଦସ୍ତାରେ ରଖିଦିଅନ୍ତୁ। ବର୍ତ୍ତମାନ ଏଇ ମିକ୍ସଚରକୁ ଭଲ କରି ପେଷ୍ଟ ବନେଇ ଦିଅନ୍ତୁ। ଆପଣ ନିଜ ଅନୁସାରେ ପାଣି ଦେଇପାରିବେ। ବର୍ତ୍ତମାନ ସେଇ ଚିକେନରେ ଏଇ କାଜୁ ପେଷ୍ଟକୁ ପକାଇ ଦିଅନ୍ତୁ। ସାଙ୍ଗରେ ଚାରିମଗଜ ଦାନା ଓ ମୁଙ୍ଗଫଲି ଦାନା ମଧ୍ୟ ଥିବ। ସାଙ୍ଗରେ ଆପଣ ପାଖାପାଖି 100 ଗ୍ରାମ ଦହି ପକାଇ ପାରିବେ। ଦହି ପକାଇଲା ପରେ ଧ୍ୟାନ ରଖିବେ ଯେ ଦହିଟି ଛିଡ଼ି ନଯାଏ। ବର୍ତ୍ତମାନ ସବୁକୁ ଭଲସେ ଗୋଳେଇ ଦିଅନ୍ତୁ। ଗୋଳେଇ ହେଇସାରିଲା ପରେ ବର୍ତ୍ତମାନ ଢାଙ୍କି ଦିଅନ୍ତୁ। ପାଖାପାଖି 5 ମିନିଟ୍ ବଏଲ୍ ହେଲା ପରେ ଢାଙ୍କୁଣୀଟି କାଢ଼ି ଦିଅନ୍ତୁ। ତାପରେ ବଏଲିଂ ଅବସ୍ଥାରେ କିଛି ପାଖାପାଖି 1 ଚାମଚ ଆପଣ ଚିକେନ୍ ମସଲା ପକାଇ ପାରିବେ। ସମାନ ସମୟରେ ଅନ୍ୟ ଗୋଟେ ପ୍ୟାନ୍ରେ କିଛି ତେଲ ନିଅନ୍ତୁ। ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରି ସେଥିରେ ଫ୍ରାଏ କରିଦିଅନ୍ତୁ। ପିଆଜକୁ ଧିମା ଆଞ୍ଚରେ ଫ୍ରାଏ କରିବେ। ବର୍ତ୍ତମାନ ପିଆଜଟି ଦେଖନ୍ତୁ କେତେ ବଢ଼ିଆ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଏଇ ବ୍ରାଉନ୍ ହୋଇଥିବା ପିଆଜକୁ ଆପଣ ଗୋଟେ ଜାଗାରେ କାଢ଼ି ନିଅନ୍ତୁ। ତାପରେ ଏଇ ମିକ୍ସଚରକୁ ଗୋଟେ ହେମଦସ୍ତାରେ ରଖି ଭଲ କରି ପାଉଡ଼ର କରିଦିଅନ୍ତୁ। ବର୍ତ୍ତମାନ ସେଇ କୁଟା ହୋଇଥିବା ପିଆଜକୁ ଅଳ୍ପ ବଏଲିଂ ହୋଇଥିବା ଚିକେନରେ ପକାଇ ଦିଅନ୍ତୁ। ଦେଖନ୍ତୁ ପିଆଜଟି କେତେ ବଢ଼ିଆ ବ୍ରାଉନିଶ୍ ହେଇଛି। ଅଳ୍ପ ଅଳ୍ପ ଖଦଡ଼ା ଲାଗିବ ଆଉ ପିଆଜଟି ଚିକେନକୁ କିଛି ମାତ୍ରାରେ ମିଠା ସ୍ୱାଦଟିଏ ଦେବ। ବର୍ତ୍ତମାନ ଭଲ କରି ଗୋଳେଇ ହେଲା ପରେ ସେ ଚିକେନଟିକୁ ଢାଙ୍କି ଦିଅନ୍ତୁ ଓ ପାଖାପାଖି 2 ମିନିଟ୍ ପାଇଁ ସିଝିବାକୁ ଦିଅନ୍ତୁ। ବର୍ତ୍ତମାନ ଢାଙ୍କୁଣୀଟିକୁ କାଢ଼ି ସେଥିରେ ଆପଣ ଧନିଆ ପତ୍ରର ଗାର୍ନିଶ୍ ଦେଇପାରିବେ। ତାପରେ ଗରମା ଗରମ ଚାଉଳ କିମ୍ବା ନାନ୍ କିମ୍ବା ରୁଟି ସହିତ ଆପଣ ସର୍ଭ କରିପାରିବେ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଚିକେନଟି କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଝୋଳ ଦେଖାଯାଉଛି। ଆପଣମାନେ ବି ଘରେ ଟ୍ରାଏ କରିପାରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିପାରିବେ। Thank you. Like and subscribe କରନ୍ତୁ। ଧନ୍ୟବାଦ।